ଆଜିର ଯେଉଁ ରେସିପି ଆପଣ ମାର୍କେଟରେ କେଉଁଠି ବି ପାଇବେନି, ଏତେ ହେଲ୍ଦି, ଏତେ ଟେଷ୍ଟି, ସୁପର ଡୁପର ହେଲ୍ଦି ରେସିପି, ଯେଉଁଟାକି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ବିନା କ୍ଷୀର, ବିନା ବଟର, ବିନା ତେଲ, ବିନା ସୁଜି, ବିନା ମଇଦା, ବିନା ଅଟା, ବିନା ବେକିଂ ପାଉଡର, ବିନା ବେକିଂ ସୋଡ଼ା, ବିନା ଏସେନ୍ସରେ, ବିନା ଓଭନରେ, ବିନା ଅଣ୍ଡାରେ, ସୁପର ଡୁପର ହେଲ୍ଦି ଟେଷ୍ଟି, ଯେଉଁଟାକି ବହୁତ ହି ଟେଷ୍ଟି ରେସିପି। ଆପଣମାନେ ଥରେ ଦେଖିଲେ ଜାଣିପାରିବେ ଆଉ ଏତେ ସୁନ୍ଦର ବନିଛି, ଯେଉଁଟାକି ଆପଣମାନେ କେବେ ବି ବିଶ୍ୱାସ କରିପାରିବେନି। ଥରେ ବନେଇଲେ ପିଲାମାନେ କହିବେ ଏମିତିକି ସବୁଦିନ ବନାଓ, ଆଉ ଆପଣଙ୍କର ବି ନିଜର ବି ଇଚ୍ଛା ହେବ ସବୁଦିନ ଏଇଭଳି ଭାବରେ ବନେଇକି ଖାଇବା ପାଇଁ। କାହିଁକି ନା ଏଥିରେ ନା ତେଲ ଅଛି, ନା ସୁଜି ଅଛି, ନା ମଇଦା ଅଛି, ନା ଅଡ଼ା ଅଛି, ଏତେ ସୁନ୍ଦର, ଏତେ ହେଲ୍ଦି ଟେଷ୍ଟି ରେସିପି। ବିନା ଚିନିରେ ପୁଣି ବନା ହେଇଛି, ତ ଆହୁରି ହେଲ୍ଦି କହିଲେ ନ ସରେ, କାହିଁକି ନା ସମସ୍ତଙ୍କ ପାଇଁ ଏଇଟା ହେଲ୍ଦି। ଆପଣ ଡାଇବେଟିସ୍ ପେସେଣ୍ଟ ବି ଖାଇପାରିବେ, ପିଲାମାନେ ବଡ଼ ଛୋଟ ସମସ୍ତେ ଖାଇପାରିବେ, ଯାହାକୁ ଖୁଆଇବେ ସିଏ ବି ପଚାରିବ ଏଇଟା କେମିତି ବନେଇଲ ବୋଲି। ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯେଉଁମାନଙ୍କର ଇଣ୍ଟରେଷ୍ଟ ନାହିଁ ତ ଆପଣମାନେ ଭିଡ଼ିଓକୁ ସ୍କିପ୍ କରିକି ଯାଇପାରିବେ। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସିଲା ତ ବିନ୍ଦୁ ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯେଉଁଥିପାଇଁ କି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଚାଲନ୍ତୁ ସୁପର ଡୁପର ହେଲ୍ଦି ଟେଷ୍ଟି, ଯେଉଁଟାକି ଆଜିର ବହୁତ ହି ଟେଷ୍ଟି ରେସିପି ବନେଇବା, ଯେଉଁଟାକି କେଉଁଠି ବି ଆପଣ ପାଇବେନି, ସେଇ ହେଲ୍ଦି ରେସିପି ବନେଇବା ପାଇଁ ମୁଁ ଏଠି ନେଇଛି ଓଟ୍ସ, ଯେଉଁଟାକି ଆଜି ଆମେ ବିନା ମଇଦା, ବିନା ସୁଜି, ବିନା ଅଟାରେ ବନେଇବା, ଓଟ୍ସରେ ହିଁ ବନେଇବା। ତ ମୁଁ ଏଇଠି ଗୋଟେ ମେଜରମେଣ୍ଟ କପ୍ ନେଇଛି, ସେଥିରେ ମୁଁ 2 କପ୍ ଓଟ୍ସ ନେଇଛି ଗୋଟେ ବ୍ଲେଣ୍ଡିଂ ଜାର୍ରେ, ସେଥିରେ ଆମେ ଓଟ୍ସକୁ ଦେଇଦେବା। ତ ଆପଣ ମେଜରମେଣ୍ଟରେ ଟି କପ୍ ହଉ କିମ୍ବା ଛୋଟ ବାଉଲ୍ ହଉ କିମ୍ବା ଆପଣ ଯେକୌଣସି ମେଜରମେଣ୍ଟରେ ନେବେ, ତ ମୁଁ ଏଇଠି 2 କପ୍ ନେଇଛି ପ୍ଲେନ୍ ଓଟ୍ସ, ଯେଉଁଟାକି ମାର୍କେଟରେ ତ ଆଭେଲେବୁଲ୍ ହେଉଛି। ଆପଣ ମସଲାବାଲା ଓଟ୍ସ ନେବେନି, ପ୍ଲେନ୍ ଓଟ୍ସ ଆସୁଛି ଯେଉଁଟା ଆପଣ ସେଇଟା ହିଁ ୟୁଜ୍ କରିବେ। ତ ମୁଁ ଏଇଠି 2 କପ୍ ଓଟ୍ସକୁ ଗୋଟେ ବ୍ଲେଣ୍ଡର ଜାର୍ରେ ସେଥିରେ ଦେଇଦେଲି, ତାପରେ ଆମେ ତାକୁ ଗୋଟେ ସୁପର ଫାଇନ୍ ପାଉଡ଼ର ବନେଇବା। ତ ଏଇଠି ଆମର ପାଉଡ଼ର ବନିଗଲା, ତ ଏବେ ଆମେ କ'ଣ କରିବା, ଏଇ ପାଉଡ଼ରକୁ ଡାଇରେକ୍ଟ ୟୁଜ୍ କରିବାନି, ଏବେ ଆମେ ଗୋଟେ ଷ୍ଟେନର ସାହାଯ୍ୟରେ ତାକୁ ଭଲସେ ଛାଙ୍କି ନେବା କିମ୍ବା ଚଲେଇ ନେବା, ଯେଉଁଟାକି ତା'ର ଦରଦରା ଗୁଡ଼ା ବାହାରି ଆସିବ। ଭଲସେ ଛାଙ୍କି ଦେଲେ ଯେଉଁଟାକି ଆମର ପାଉଡ଼ରଟା ପୁରା ସ୍ମୁଥ୍ ହେଇଯିବ, ଯେଉଁଟାକି ରେସିପିଟା ବହୁତ ହି ବଢ଼ିଆ ବନିବ ଆଉ ବହୁତ ହି ବଢ଼ିଆ ସ୍ପଞ୍ଜି ବି ଫୁଲିବ। ତ ମୁଁ ଏଇଭଳି ଭାବରେ ଭଲସେ ଚଲେଇ ନେଲି, ତ ଏଇଠି ଦେଖନ୍ତୁ କେତେ ଗୁଡ଼ିଏ ଆମର ଓଟ୍ସର ଦରଦରା ବାହାରିଲା। ତ ଆପଣ ଯଦି ଚାହିଁବେ ଆକୁ ଅଲଗା କରିପାରିବେ, ନହେଲେ ତାକୁ ଆଉ ଥରେ ମଧ୍ୟ ପାଉଡ଼ର ବନେଇକି ଛାଙ୍କି ପାରିବେ। ତ ମୁଁ ଏଇଠି ଆଉ ଥରେ ତାକୁ ପାଉଡ଼ର ବନେଇବି ଆଉ ତା ସହିତ ଗୋଟେ ସିକ୍ରେଟ୍ ଜିନିଷ ଆଡ଼୍ କରିବି, ଯେଉଁଟାକି ରେସିପିଟାକୁ ଆହୁରି ଟେଷ୍ଟି ବନେଇବ। ତ ମୁଁ ଏଇଠି ନେଇଛି ଗୋଟେ ଛୋଟ ପ୍ୟାକେଟ୍ ପର୍ଲେଜି ବିସ୍କୁଟ, ଯେଉଁଟାକି ମାର୍କେଟରେ ତ ବହୁତ ହି ଆଭେଲେବୁଲ୍ ହେଉଛି, ତ ଆପଣଙ୍କ ପସନ୍ଦରେ ପର୍ଲେଜି ନେଇପାରିବେ, ନଚେତ୍ ଆଉ କୌଣସି ବିସ୍କୁଟ ବି ନେଇପାରିବେ, କାହିଁକି ନା ଟିକେ ଟେଷ୍ଟ ବି ଭଲ ଆସିବ। ତ ସେ ଗୋଟେ ପ୍ୟାକେଟ୍ରେ 10-12 ପିସ୍ ବିସ୍କୁଟ ରହୁଛି, ତ ମୁଁ ସେଇ ଛୋଟ ପ୍ୟାକେଟ୍ ହିଁ ସେଥିରେ ଆଡ଼୍ କଲି। ତ ମୁଁ ପୁଣି ପାଉଡ଼ର ବନେଇକି ତାକୁ ବଢ଼ାସେ ପୁଣି ତାକୁ ଆମେ ଚଲେଇ ନେବା। ତ ଏଇଠି ଦେଖନ୍ତୁ ଭଲସେ ଆମେ ପୁଣି ଚଲେଇ ନେଲେ, ତ ଏଇଠି ଅଳ୍ପ କିଛି ଦରଦରା ବାହାରିଲା, ତ ତାକୁ ଏବେ ସାଇଡ଼୍ ରଖିବା। ଏବେ ଗୋଟେ ପ୍ୟାନ୍ ନେବା, ସେଥିରେ ମୁଁ ଏଇଠି 1 କପ୍ ଗୁଡ଼ ଆଡ଼୍ କରିଛି, ଯେଉଁଟାକି ପାଉଡ଼ର ଗୁଡ଼, ତ ଆପଣ ଚାହିଁଲେ ପତଳା ଗୁଡ଼ ବି ନେଇପାରିବେ। ସେମ୍ ମେଜରମେଣ୍ଟରେ ମୁଁ ଏଇଠି 1 କପ୍ ପାଣି ସେଥିରେ ଆଡ଼୍ କଲି, 1 କପ୍ ଗୁଡ଼ରେ 1 କପ୍ ପାଣି। ତ ଏବେ ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଆମେ ତାକୁ ଭଲସେ ମିକ୍ସ କରିବା, ପାଣି ସହିତ ଯେମିତି ଗୁଡ଼ଟି ଭଲସେ ମେଲ୍ଟ ହେଇଯିବ ସେ ପର୍ଯ୍ୟନ୍ତ ଆମେ ପାଣିକୁ ଗରମ କରିବା, ବେଶୀ ଫୁଟେଇବାନି, ଜଷ୍ଟ ଖାଲି ଗରମ କରିବା। ଯେମିତିକି ଆପଣ ଦେଖିବେ ଗୁଡ଼ଟି ମେଲ୍ଟ ହେଇଆସିଛି, ତ ସେତିକି ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିବା, ଆଉ ବେଶୀ ସମୟ ଆମେ କୁକ୍ କରିବାନି। ତ ଏଇଠି ଆମର ଦେଖନ୍ତୁ ପାଣି ସହିତ ଗୁଡ଼ ଭଲସେ ମେଲ୍ଟ ହେଇଯାଇଛି, ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବା ଆଉ ଗୁଡ଼ ପାଣିକୁ ଥଣ୍ଡା ହେବାକୁ ଛାଡ଼ିବା। ତ ଏଇପଟେ ଦେଖନ୍ତୁ ଆମେ ଯେଉଁ ଓଟ୍ସର ପାଉଡ଼ର ବନେଇଥିଲେ ସେଥିରେ 1 ପିଞ୍ଚ ଲୁଣ ଦେଲି, 1 ଚାମଚ ଆମର ଡାଲଚିନି ପାଉଡ଼ର, ଆଉ 1 ଚାମଚ ଗୁଜୁରାତି ପାଉଡ଼ର, ଆଉ ଅଳ୍ପ କିଛି 2 ପିଞ୍ଚ ହେବ ଆମର ଜାଇଫଳକୁ ଆମେ ଟିକେ କ୍ରସ୍ କରିକି ତା'ର ଗୋଟେ ପାଉଡ଼ର ଦେଇଦେବା, ଯେଉଁଟାକି ତା'ର ବାସ୍ନା ଆଉ ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଆଉ ଯେଉଁ ଆମର ଡାଲଚିନି ଗୁଜୁରାତିର ପାଉଡ଼ର ନା, ସେ ତ ଆହୁରି ଟେଷ୍ଟ ବଢ଼େଇବ, ଯେଉଁଟାକି ହେଲ୍ଦି ବି। ଆମେ ଯେଉଁଟାକି ଏସେନ୍ସ ଆଜି ଆଡ଼୍ କରିବାନି, କାହିଁକି ନା ଆମେ ବିନା ଏସେନ୍ସରେ ବନେଇବା, ବାହାର ଜିନିଷ କିଛି ବି ଆଡ଼୍ କରିବାନି, ଯେଉଁଟାକି ଆମ ରେସିପି ଆଜି ସୁପର ଡୁପର ହେଲ୍ଦି ବି ବନିବ। ତ ସେଥିପାଇଁ ଗୁଜୁରାତି ପାଉଡ଼ର, ଡାଲଚିନି ପାଉଡ଼ର, ଯେଉଁଟାକି ଆମର ଘରୋଇ ଜିନିଷ, ଯେଉଁଟାକି ଆୟୁର୍ବେଦିକ ଜିନିଷ। ତ ଏବେ ଆମେ କ'ଣ କରିବା, ଭଲସେ ପାଉଡ଼ରକୁ ମିକ୍ସ କରିସାରିଲା ପରେ ଆମେ ଯେଉଁ ଗୁଡ଼ ପାଣି ଆମେ ଥଣ୍ଡା କରିବାକୁ ଛାଡ଼ିଥିଲେ, ତ ଏବେ ଆମେ ସେଇ ଗୁଡ଼ ପାଣିକୁ ଅଳ୍ପ ଅଳ୍ପ ତାକୁ ଛାଙ୍କିକି ଦେବେ, କାହିଁକି ନା ଯଦି ବି ଗୁଡ଼ରେ କିଛି ମଇଳା ରହିଥିବ ତ ସେଇଟା ଭଲସେ ଛାଙ୍କି ହେଇଯିବ।
ତ ଏବେ ଆମେ ଗୁଡ଼ ପାଣିକୁ ଭଲସେ ଧୀରେ ଧୀରେ ଦେଇକି ଆଡ଼୍ କରିବେ। ପରଫେକ୍ଟ ଆମର ଗୋଟେ କପ୍ ଗୁଡ଼ ପାଣି ମେଜରମେଣ୍ଟରେ ଆମର ବଢ଼ିଆସେ ବନିଛି। ଦୁଇ କପ୍ ଓଟ୍ସରେ ଆମର ଗୋଟେ କପ୍ ଗୁଡ଼ ଗୋଟେ କପ୍ ପାଣି ଆମର ପରଫେକ୍ଟ ବନିଛି, ଯେଉଁଟାକି ଆପଣମାନେ ମେଜରମେଣ୍ଟରେ ହିଁ ନେବେ। ତ ଏବେ ଆମେ ଅଳ୍ପ ଅଳ୍ପ ଗୁଡ଼ ପାଣି ଦେଇକି ଆମେ ବ୍ୟାଟର୍ଟିକୁ ବଢ଼ିଆସେ ଆମେ ଭଲସେ ଗୋଟେ ମିକ୍ସ କରିବା। ତ ଏଇଠି ଆମର ଗୋଟେ କପ୍ ଟୋଟାଲ ଆମର ଗୁଡ଼ ପାଣି ଲାଗିଗଲା। ତ ଏଇଠି ଦେଖନ୍ତୁ ଭଲସେ ଆମେ ଧୀରେ ଧୀରେ ଗୋଟିଏ ଡାଇରେକ୍ସନରେ ଭଲସେ ଗୋଳେଇବେ, ଯେଉଁଟାକି ବ୍ୟାଟର୍ଟି ବହୁତ ସ୍ପଞ୍ଜି ବନିବ ଆଉ ବହୁତ ସଫ୍ଟ ବି ବନିବ। ତ ଏଇଠି ଦେଖନ୍ତୁ ଆମର ବଢ଼ିଆସେ 2-3 ମିନିଟ୍ ପର୍ଯ୍ୟନ୍ତ ଆପଣ ଏମିତି ଗୋଳେଇବେ ଗୋଟିଏ ଡାଇରେକ୍ସନରେ। ତ ଏବେ ଆମେ ଗୋଟିଏ ଜିନିଷ ଆଡ଼୍ କରିବା, ଯେଉଁଟାକି 3 ଚାମଚ କି 4 ଚାମଚ ପାଖାପାଖି ଆମେ ନେଇଛେ ଫ୍ରେଶ୍ ଦହି। ତ ଆପଣ ମେଜରମେଣ୍ଟରେ ବେଶୀ କମ୍ କରିବେନି, ମାତ୍ର 2 କପ୍ ଓଟ୍ସରେ 2-3 ଚାମଚ କିମ୍ବା 4 ଚାମଚ ଦହି ନେବେ, ଯେଉଁଟାକି ବିନା ଖଟାବାଲା ଦହି, କାହିଁକିନା ଆମର ଯେଉଁ ବ୍ୟାଟର୍ଟି ଆହୁରି ସ୍ପଞ୍ଜି ବନେଇବ ଆହୁରି ବଢ଼ିଆ ଟେଷ୍ଟ ବି ଆଣିବ। ତ ଏବେ ଆମେ ପୁଣି ଆମେ 2-3 ମିନିଟ୍ ଭଲସେ ଏଇଭଳି ଭାବରେ ଗୋଟିଏ ଡାଇରେକ୍ସନରେ ଗୋଳେଇବା। ଦେଖନ୍ତୁ ବ୍ୟାଟର୍ଟି ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ତ ଏବେ ଆମେ ବ୍ୟାଟର୍କୁ ସାଇଡ଼୍ରେ ରଖିବା। ତ ଏବେ ଆମେ କେକ୍ ଟିନ୍ ହେଉ କିମ୍ବା ଘରେ ଯେକୌଣସି ବାଉଲ୍ ଥିବ ଆପଣ ନେବେ, ତ ମୁଁ ଏଠି ଛୋଟ ଛୋଟ 2 ବାଉଲ୍ ନେଇଛି, ସେଥିରେ କିଛି ଅଏଲ୍ ଲଗେଇ ନେବା ଆଉ ସେଥିରେ କିଛି ବଟର୍ ପେପର୍ ବି ସେଥିରେ ଦେଇଦେବା, ଯେଉଁଟାକି ଆମର କେକ୍ଟି ଯେତେବେଳେ ବନିବ ନା ବହୁତ ହି ବଢ଼ିଆ ଆମର କ୍ଲିନ୍ ହେଇକି ବାହାରି ଆସିବ। ବଟର୍ ପେପର୍ ଯଦି ଆପଣଙ୍କ ପାଖରେ ନାହିଁ, ତ ଘରେ ଯଦି ପିଲା ପାଠ ପଢ଼ୁଛନ୍ତି, ହ୍ୱାଇଟ୍ ପେପର୍ ଯଦି ଅଛି ସେଥିରେ ଆପଣ ଅଏଲ୍ ଲଗେଇକି ଆପଣ ବଟର୍ ପେପର୍ ବନେଇ ପାରିବେ, ନଚେତ୍ ଅଏଲ୍ ଲଗେଇକି ବାଉଲ୍ରେ ଖାଲି ମଇଦାର ଡଷ୍ଟିଂ କରିନେବେ, ତ ସେଥିରେ ବି ବଢ଼ିଆସେ ବନିବ। ତ ଏଇଠି ଆମର ଦେଖନ୍ତୁ ଏଇ ଯେଉଁ ବ୍ୟାଟର୍ ଥିଲା ଆମେ ସେଥିରେ ଗୋଟେ ପ୍ୟାକେଟ୍ ଇନୋ ଆଡ଼୍ କଲେ, ଯେହେତୁ ଆମେ ବେକିଂ ପାଉଡର୍ କିମ୍ବା ବେକିଂ ସୋଡ଼ା ଆମେ ଆଡ଼୍ କରୁନାହାନ୍ତି। ଏବେ ଇନୋକୁ ଦେଇସାରିଲା ପରେ ଗୋଟିଏ ଡାଇରେକ୍ସନରେ 1 ମିନିଟ୍ ପର୍ଯ୍ୟନ୍ତ ଆପଣ ବଢ଼ିଆସେ ମିକ୍ସ କରିବେ। ଦେଖନ୍ତୁ ଏଇଠି ମିକ୍ସ କଲା ଭିତରେ କେତେ ସ୍ପଞ୍ଜି ଭଳି ଜାଲିଦାର ବନିଗଲାଣି ଆମର ବ୍ୟାଟର୍ଟି, ବହୁତ ହି ସୁନ୍ଦର ବି ବନିଛି। ଆପଣ କେହି ବି ବିଶ୍ୱାସ କରିବେନି ଆଜି ବିନା ଅଏଲ୍ରେ ବନେଇବା, ଯେଉଁଟାକି ଗୋଟେ କପ୍ ପାଣିରେ ହିଁ ବନା ହେଇଛି, ଯେଉଁଟାକି ଏତେ ସୁପର ଡୁପର ହେଲ୍ଦି ବନିଛି, ଯେଉଁଟାକି କେଉଁଠି ବି ଏ ହେଲ୍ଦି ରେସିପି ପାଇବିନି ଆଉ ଏତେ ହେଲ୍ଦି ଦେହ ପାଇଁ, ଯେଉଁଟାକି ଆପଣ ଜାଣିଛନ୍ତି ଗୁଡ଼ ତ ବହୁତ ହି ହେଲ୍ଦି। ତ ଏବେ ଆମେ ବ୍ୟାଟର୍କୁ ଆମେ କେକ୍ ବନେଇବା ପାଇଁ ଯେଉଁ ବାଉଲ୍ ନେଇଥିଲେ ସେଇଥିରେ ଆମେ ଟ୍ରାନ୍ସଫର୍ କରିନେବା। ତ ଆପଣ ଚାହିଁଲେ ଗୋଟିଏ ବାଉଲ୍ ମଧ୍ୟ ବଡ଼ ବାଉଲ୍ ନେଇପାରିବେ, କିମ୍ବା ଯଦି କପ୍ କେକ୍ କରିବେ ତ ୟୁଜ୍ ଆଣ୍ଡ୍ ଥ୍ରୋ ଆସୁଛି ଆମର ଯେଉଁ ଟି କପ୍, ସେଥିରେ ଆପଣ ବନେଇପାରିବେ, ନହେଲେ ଘରେ ଛୋଟ ଛୋଟ ବାଉଲ୍ରେ ମଧ୍ୟ ଆପଣ ବନେଇପାରିବେ। ତ ଏଇଠି ଆମର ଦେଖନ୍ତୁ ବାଉଲ୍ରେ ଆମେ ବ୍ୟାଟର୍ ଦେଇସାରିଲା ପରେ ଟିକିଏ ତଳେ ବାଡ଼େଇ ନେବେ, ଯେଉଁଟାକି ତା'ର ଲଙ୍ଗ୍ସ କିମ୍ବା ଏୟାର୍ ଥିବ ବାହାରି ଆସିବ। ତ ଏବେ ଗାର୍ନିସିଂ କରିବା ଆପଣଙ୍କ ମନପସନ୍ଦରେ, ଘରେ ଯାହା ବି ଟ୍ରୁଟି ଫ୍ରୁଟି କିମ୍ବା ଡ୍ରାଇ ଫ୍ରୁଟ୍ସ ପଡ଼ିକି ରହିଛି ଆପଣ ଗାର୍ନିସିଂ କରିପାରିବେ, କିମ୍ବା ୱିଦାଉଟ୍ ଗାର୍ନିସିଂରେ ମଧ୍ୟ କେକ୍ ବନେଇପାରିବେ। ତ ମୋ ପାଖରେ ମୁଁ ହୋମ୍ମେଡ଼୍ ଟୁଟି ଫୁଟି ବନେଇଥିଲି, ତ ସେଇ ଟୁଟି ଫୁଟିରେ ହିଁ ମୁଁ ଗାର୍ନିସିଂ କଲି। ତ ଆଜି ଆମେ ବନେଇବା ବିନା ଓଭନ୍ରେ, ଆମେ ଆଜି ପ୍ରେସର୍ କୁକର୍ରେ ହିଁ ବନେଇବା। ତ ପ୍ରେସର୍ କୁକର୍ରେ ତାର କ'ଣ କରିବା ନା, ହୋଲ୍ସିଲ୍ ଆଉ ରବର୍କୁ ଆମେ ତାକୁ ବାହାର କରିନେବା। ତ ଏବେ ଆମେ ଫ୍ରି ହିଟ୍ କରିବା ପାଇଁ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିବା, ଏଭଳି ଭାବରେ ଗୋଟେ ଷ୍ଟାଣ୍ଡ ଦେଇଦେବେ, ନହେଲେ ଯଦି ଗୋଟେ ପୁରୁଣା ଗିନା କିମ୍ବା ପୁରୁଣା ପ୍ଲେଟ୍ ଅଛି ତାକୁ ଓଲଟେଇ ଦେଇକି ଆପଣ ଏଭଳି ଭାବରେ ବନେଇ ପାରିବେ। ତ ଫ୍ରି ହିଟ୍ ହେଇସାରିଲା ପରେ ଆମେ କେକ୍ର ବାଉଲ୍କୁ ସେଥିରେ ଆମେ ବେକ୍ ହେବା ପାଇଁ 30-35 ମିନିଟ୍ ପର୍ଯ୍ୟନ୍ତ ଆପଣ ଛାଡ଼ିପାରିବେ। ତ 30 ମିନିଟ୍ ପରେ ଆପଣ ଚେକ୍ କରନ୍ତୁ, ଦେଖନ୍ତୁ ବଢ଼ିଆସେ ବନିଛି। ଆପଣ ମଝିରେ ବି ଚେକ୍ କରିବେ, ଯଦି ଗୋଟେ ଛୁରୀ ସାହାଯ୍ୟରେ ଚେକ୍ କରିବେ, ଯଦି ଛୁରୀଟି କ୍ଲିନ୍ ଆସିଲା ତ କେକ୍ଟି ପରଫେକ୍ଟ ବନିଛି, ଯଦି ଛୁରୀଟି ଲାଗିଲା କିଛି ବ୍ୟାଟର୍ ତ ଆପଣ ଜାଣିବେ କଞ୍ଚା ଅଛି, ତ ଆପଣ ଆଉ 5-10 ମିନିଟ୍ ଆପଣ ବେକ୍ କରିବା ପାଇଁ ଛାଡ଼ିପାରିବେ। ତ ଏଇଠି ଦେଖନ୍ତୁ ଥଣ୍ଡା ହେଇସାରିଲା ପରେ କେତେ ସୁନ୍ଦର ଭାବରେ ବନିଛି ଆଉ ସ୍ପଞ୍ଜି ବି ବନିଛି, ମାନେ ହାତକୁ ଏତେ ଡ୍ରାଏ ଲାଗୁଛି, ମାନେ ବିନା ଅଏଲ୍ରେ ଯେହେତୁ ବନିଛି ନା ଏତେ ସୁନ୍ଦର ଭାବରେ ବନିଛି, ଆପଣ କେହି ବି ବିଶ୍ୱାସ କରିବେନି ବିନା ଅଏଲ୍ରେ ବି କେକ୍ ବି ବନିଯିବ। ତ ଏଇଠି ଦେଖନ୍ତୁ ବଟର୍ ପେପର୍ଟି କେତେ ସୁନ୍ଦର ଭାବରେ କ୍ଲିନ୍ରେ ବାହାରି ଆସିଲା ଆଉ କେକ୍ଟି କେତେ ଜାଲିଦାର ସ୍ପଞ୍ଜି ହେଇଛି, ଆପଣ ଭିଡ଼ିଓରେ ଦେଖିକି ଜାଣିପାରୁଥିବେ କେତେ ମାନେ ଦେଖିବାକୁ ସୁନ୍ଦର ଆଉ ୟମି ଆଟ୍ରାକ୍ଟିଭ୍ ଲାଗୁଛି, ଆଉ ଖାଇବାକୁ ତ ବହୁତ ହି ବଢ଼ିଆ ଟେଷ୍ଟ ସହିତ ତା'ର ଯେଉଁ ବାସ୍ନା ଗୋଟେ ଏତେ ସୁନ୍ଦର ଆସୁଛି, ଯେହେତୁ ଡାଲଚିନି ପାଉଡ଼ର ଆଉ ଗୁଜୁରାତି ପାଉଡ଼ର ଆଉ ଜାଇଫଳର ପାଉଡ଼ର ଦିଆହେଇଛି, ତା'ର ଗୋଟେ ଟେଷ୍ଟ ଗୋଟେ ବହୁତ ହି ବଢ଼ିଆ ଆସୁଛି ଆଉ ତା'ର ଗୋଟେ ବାସ୍ନା ଏତେ ସୁନ୍ଦର, ଯେଉଁଟାକି ଆପଣ ମାନେ ଯେତେ ଦେବେ ସେତେ ଖାଇବେ। ତ ଏଇଠି ଦେଖନ୍ତୁ ବଢ଼ିଆ ସ୍ପଞ୍ଜି ବନିଛି ଆପଣମାନଙ୍କୁ ଏଇଠି ଦେଖାଉଛି,
ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ବନେଇଛି। କେବଳ ପାଣି ଆଉ ଓଟ୍ସରେ ଏତେ ସୁନ୍ଦର ଭାବରେ ବିନା ତେଲରେ ବି ବନିବ କେହି ବି ବିଶ୍ୱାସ କରିବେନି। ଆପଣମାନଙ୍କୁ କାଟିକି ବି ଦେଖାଉଛି, ଦେଖନ୍ତୁ ତ ଏଇଠି କାଟିକି କେତେ ସୁନ୍ଦର ଭାବରେ ସ୍ପଞ୍ଜି ଜାଲିଦାର ବନେଇଛି ଦେଖନ୍ତୁ। ତ ଏଇଭଳି ଭାବରେ ଆପଣ ବିନା ତେଲରେ, ବିନା କ୍ଷୀରରେ, ବିନା ସୁଜି, ବିନା ମଇଦା, ବିନା ଅଟାରେ ଆପଣ ହେଲ୍ଦି ଜିନିଷ ବି ଘରେ ବନେଇ ପାରିବେ। କାହିଁକିନା ଚିନି ତ ଆଜିକାଲି ଦେହ ପାଇଁ ବହୁତ ହି ଖରାପ, ତ ଗୁଡ଼ଟା ବହୁତ ହି ହେଲ୍ଦି ହେଇଥାଏ। ଗୁଡ଼ ଜାଗାରେ ଆପଣ ମିଶ୍ରି ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ବେଟର୍ ହେବ ଗୁଡ଼ରେ ବି ବନେଇବେ। ତ ଘରେ ଯଦି କେହି ପେସେଣ୍ଟ, ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ତ ଆପଣ ଏଇଭଳି ଭାବରେ ତାଙ୍କୁ ଏଇଭଳି ଭାବରେ କେକ୍ ବି ବନେଇକି ଦିଅନ୍ତୁ। କାହିଁକିନା ଡାଇବେଟିସ୍ ପେସେଣ୍ଟମାନଙ୍କୁ ମାର୍କେଟ୍ କେକ୍ ତ ତାଙ୍କ ପାଇଁ ହେଲ୍ଦି ନୁହେଁ। ତ ଏଇଭଳି ଭାବରେ ଘରେ ବନେଇକି ଦିଅନ୍ତୁ, ସମସ୍ତେ ପସନ୍ଦ କରିବେ, ଥରୁଟେ ବନାନ୍ତୁ ଦେଖିବେ, ସମସ୍ତେ ଖାଇବେ ଆଉ ଏନ୍ଜୟ କରିବେ। ଏଇଭଳି ହେଲ୍ଦି କେକ୍ ଘରେ ବନେଇକି ଆପଣ ବର୍ଥଡେ ସେଲିବ୍ରେଟ୍ କରନ୍ତୁ, କିମ୍ବା ଟି ସ୍ନାକ୍ସ ପାଇଁ ବନାନ୍ତୁ, କିମ୍ବା ପିଲାଙ୍କୁ ଟିଫିନ୍ ଦିଅନ୍ତୁ, କିମ୍ବା କିଏ ଯଦି ଗେଷ୍ଟ ଆସିଛନ୍ତି ଘରକୁ ତାଙ୍କୁ ବି ଆପଣ ସ୍ନାକ୍ସ ଭାବରେ ଦେଇପାରିବେ। ଦେଖିବେ ଏଇଭଳି ଭାବରେ ଥରେ ବନାନ୍ତୁ, ମାର୍କେଟ୍ କେକ୍ ଠାରୁ ଏଇ କେକ୍ଟା ବହୁତ ହି ହେଲ୍ଦି। ଆଉ ପିଲାମାନଙ୍କୁ ତ ଏଇଭଳି ଭାବରେ ଦିଅନ୍ତୁ, ଯଦି ଏଥିରେ ଚକୋଲେଟ୍ ଫ୍ଲେଭର୍ ଆଡ଼୍ କରିବେ ତ କୋକୋ ପାଉଡ଼ର ବି ଆଡ଼୍ କରିପାରିବେ, ତ ଆହୁରି ଟେଷ୍ଟି ବନିବ, ପିଲାମାନଙ୍କୁ ଆହୁରି ବି ଟେଷ୍ଟି ଲାଗିବ। ଥରୁଟେ ବନାନ୍ତୁ, ସମସ୍ତଙ୍କୁ କୁହନ୍ତୁ, ଦେଖିବେ ନା ଆପଣ ବାରମ୍ବାର ବନେଇବେ, ଯେତେ ବନେଇବେ ଆପଣମାନଙ୍କୁ ସେତେ ନିଅଣ୍ଟ ପଡ଼ିବ। ଯଦି ଆପଣମାନଙ୍କୁ ଏଇ ରେସିପି ପସନ୍ଦ ଆସିଛି, ତ ବିନ୍ଦୁ ରୋଷେଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଯଦି ବି ଆପଣମାନଙ୍କୁ ଏଇ ରେସିପି ପସନ୍ଦ ଆସିଛି, ତ ଆପଣମାନେ ଥରୁଟେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ବନିବ। ତ ପୁଣି ନେଇ ଆସିବି ହେଲ୍ଦି ରେସିପି, ସେ ପର୍ଯ୍ୟନ୍ତ ନମସ୍କାର।